सोशल मीडिया रे प्राय समय रे देशभक्तिर केतेक भिडियो भाइराल होइथाय। ए भिडियो को देखि लोकमाने देशकु आहुरी भल पाइथांती। एबे एभळि एक भिडियो सोशल मीडिया रे भाइराल हेबारे लागिछि। ए भिडियो को देखिबा परे जे केही भी कहुछि देशकु भल पाइबा बहुत जरूरी अटे, जदि राष्ट्र सुरक्षित अछि तेबे आमे सुरक्षित। ଭାଇରାଲ ଭିଡ଼ିଓରେ ଦେଖିବାକୁ ମିଳୁଛି ଯେ ଜଣେ ବ୍ୟକ୍ତି ଆକାଶରେ 8000 ଫୁଟ ଉପରେ ଅଛନ୍ତି, ତାଙ୍କ ସହ ଅନ୍ୟ ଜଣେ ବ୍ୟକ୍ତି ବି ଉପସ୍ଥିତ ରହିଛନ୍ତି। ବ୍ୟକ୍ତି ଜଣକ ପେରାଗ୍ଲାଇଡିଂର ମଜା ଉଠାଉଛନ୍ତି, କିନ୍ତୁ ତାଙ୍କ ସହ ଏକ ଛୋଟ ଗିଟାର ମଧ୍ୟ ରହିଛି। ଭାଇରାଲ ହେଉଥିବା ଏହି ଭିଡ଼ିଓରେ ବ୍ୟକ୍ତି ଜଣକ ମା ତୁଝେ ସଲାମ ଗୀତ ଗାଉଥିବା ନଜର ଆସୁଛନ୍ତି। ଏ ବ୍ୟକ୍ତି ଜଣକ ସ୍ୱର ଏତେ ସୁମଧୁର ଯେ ଶୁଣିବା ଲୋକର ହୃଦୟ ଭରିଯାଉଛି। ଦେଖନ୍ତୁ ଏ ଭିଡ଼ିଓ।